ଏବେ ଯେଉଁ ଚାଲୁନି ପ୍ରାୟ ସିନେମା ପ୍ରାୟତଃ କହିବାକୁ ଗଲେ ଏବେ ଚାଲୁନି ଯେଉଁ ଚେଷ୍ଟା ରହୁଛି ତ ସେଥିପାଇଁ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ କହିବେ କାହିଁକି ଚାଲୁନି? ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁନି। ହଁ ଏବେ ତ ଚାଲୁନି ଓଡ଼ିଆ ଇଣ୍ଡଷ୍ଟ୍ରି। ମୁଁ ତାର କାରଣ ମୁଁ କେବଳ টিভি ମିଡ଼ିଆକୁ ହିଁ ଦାୟୀ କରିବି। କିଛି ସିରିଏଲ୍ସ ସେଇ ଇଏକୁ ଦାୟୀ କରିବି। କାହିଁକିନା ଦେଖନ୍ତୁ ଆଗରୁ ସିରିଏଲ୍ ଚାଲିଥିଲା, ସିନେମା ବି ଚାଲିଥିଲା। ସିରିଏଲ୍ ପ୍ରାୟ କମ୍ ଲୋକ ଦେଖୁଥିଲେ, ଫିଲ୍ମ ଓଡ଼ିଆ ସିନେମା ଅଧିକା ଲୋକ ଦେଖୁଥିଲେ ଆଗରୁ। ତ ସିରିଏଲ୍ରେ ଯେଉଁ ଲୋକମାନେ ଚିନ୍ତା କଲେ ଯେ ଆମେ ସିରିଏଲ୍ର କେମିତି ଭିଉଅର୍ସ ବଢ଼େଇବା, କେମିତି ବିଜନେସ୍ ବଢ଼େଇବା, କିନ୍ତୁ ସିନେମାଟା ସେତେବେଳେ ଚାଲୁଥିଲା। ସିରିଏଲ୍ ଲୋକମାନେ ଯେତେବେଳେ ଭାବିଲେ ଯେ ସିନେମା ସିରିଏଲ୍ଟାକୁ କେମିତି ଡେଭଲପ୍ କରିବା, ଲୋକ କେମିତି ଦେଖିବେ, ବହୁତ ଲୋକ, ତ ସେତେବେଳେ ସେମାନେ ଚିନ୍ତା କରିକି ସିନେମାର କିଛି ଆକ୍ଟରମାନଙ୍କୁ ସିରିଏଲ୍କୁ ଆଣିଲେ। ସେମାନେ ବି କାମ ପଇସା ପାଇଲେ, କାମ କଲେ। ସିନେମାରୁ କିଛି ଆର୍ଟିଷ୍ଟ ଯେତେବେଳେ ଏମାନେ ସିରିଏଲ୍ ଡେଭଲପ୍ ପାଇଁକି ସିନେମାରୁ ଆର୍ଟିଷ୍ଟ ଆଣିଲେ, ଅଧିକା ପଇସା ଖର୍ଚ୍ଚ କଲେ ସିରିଏଲ୍ରେ, ସିରିଏଲ୍ଟା କେମିତି ଉନ୍ନତି କରିବ, ଲୋକ କେମିତି ଅଧିକା ଦେଖିବେ ସେ ବିଷୟରେ ଚିନ୍ତା କଲେ। କିନ୍ତୁ ସେଇଠି ଗୋଟେ ସିନେମା ଲୋକ ଚିନ୍ତା କରୁଛି ଯେ ମୁଁ କେମିତି କମ୍ରେ ଗୋଟେ ସିନେମା କରିଦେବି। ଏଠି ସିରିଏଲ୍ ବାଲା ଚାହୁଁଛନ୍ତି କେମିତି ସିନେମାରୁ ଆର୍ଟିଷ୍ଟ ଆଣିକିରି ଆମେ କେମିତି ହାଇଲାଇଟ୍ କରିକିରି ସିରିଏଲ୍କୁ ଉପରକୁ ନେବୁ। କିନ୍ତୁ ସିନେମା ଲୋକମାନେ ଚାହୁଁଛନ୍ତି କେମିତି କମ୍ରେ ଖର୍ଚ୍ଚ କରି ଏଇ ସିରିଏଲ୍ରୁ ଗୋଟେ ଆର୍ଟିଷ୍ଟ ନେଇଆସି, ହିରୋ ଗୋଟେ ନେଇଆସିକି କମ୍ରେ କରିକି କେମିତି ଗୋଟେ ଆମେ ସିନେମା କରିଦେବୁ। ତେଣୁ ମୁଖ୍ୟ କଥାଟା ହେଉଛି ଯେ ସିରିଏଲ୍କୁ ସିନେମା ଆର୍ଟିଷ୍ଟ ଯେଉଁ ଆସୁଛନ୍ତି, ଆକ୍ଚୁଆଲି ଗୋଟାଏ ଥାଏ ଆମର ସିନେମାରେ ଗୋଟେ DI ହୁଏ, ହିରୋଟା ହିରୋ ଭଳିଆ ଦେଖାଯାଏ। ସେଠି ହିରୋର କିଛି ଜିନିଷକୁ ଲୁଚାଯାଏ, ଯେଉଁଟାକି ଯେଉଁ ଗାଲର ଯେଉଁ ଫୁଟ ଦାଗ କି ଆଖି ତଳ ଜାକି ହେଇଯିବା, ସେଗୁଡ଼ା ସବୁ DI ଦ୍ୱାରା କି ଇଏ କରେକ୍ସନ୍ ଦ୍ୱାରା ସେଗୁଡ଼ା ସବୁ ମାନେ ଲୁଚା ହେଇଥାଏ। କିନ୍ତୁ ଯେତେବେଳେ ସେଇ ହିରୋ ଆସି ସିରିଏଲ୍ରେ ରୋଲ୍ କରୁଛନ୍ତି, ତାଙ୍କର ଆଖି ତଳ ବି ଇଏ ଜଣାପଡ଼ୁଛି, ଟିକେ ବୁଢ଼ା ଭଳିଆ ଫିଲ୍ ଲୋକ ଦେଖୁଛନ୍ତି, ବୁଢ଼ା ଭଳିଆ। ଯେତେବେଳେ ଘରେ ବସିକି ଗୋଟାଏ ସିନେମା ହିରୋକୁ ଲୋକ ସିରିଏଲ୍ରେ ଦେଖିପାରୁଛନ୍ତି, ତାହେଲେ ତାରି ଗୋଟେ ସିନେମା ଯେତେବେଳେ ହଲ୍ରେ ରିଲିଜ୍ ହେଉଛି, ଲୋକ କାହିଁକି ଯିବେ ସେଠିକି ଦେଖିବାକୁ? ତାକୁ ଲୋକ ଘରେ ବସିକିରି ଏଇଠି ଦେଖିଲେ, ତେଣୁ ସେଠିକି କାହିଁ ଯିବେ? ତାପରେ ମେନ୍ ହେଉଛି ଆମର ଗୋଟେ ଯଦି ସ୍ତ୍ରୀ ଲୋକ ଘରେ ଚାହିଁବ ସିନେମା ଦେଖିବାକୁ, ତାକୁ ନିଶ୍ଚିନ୍ତ ତା ସାଙ୍ଗରେ ତା ସ୍ୱାମୀ ଯିବ, ତା ପିଲାମାନେ ଯିବେ ଫିଲ୍ମ ଦେଖିବାକୁ। କିନ୍ତୁ ଯଦି ସେଇ ଘରେ ଗୋଟେ ସ୍ୱାମୀ ଚାହିଁବ ସିନେମା ଦେଖିବାକୁ ମୁଁ ଯିବି, ତାହେଲେ ସେ ଲୁଚିକି ଯିବ ସିନେମା ଦେଖିବାକୁ। ତେଣୁ ଗୋଟେ ସ୍ତ୍ରୀ ସବୁବେଳେ ସିରିଏଲ୍ ଦେଖିଲା, ସିରିଏଲ୍ରେ ଯେତେବେଳେ ସେଇ ହିରୋଟାକୁ ଦେଖୁଛି ତା ଆଖି ତଳ ଇଏ ହେଇଯାଇଛି, ଏଇଟା ବୁଢ଼ାଟା କ'ଣ ଆଗକୁ ଯିବ ସିନେମାରେ ଦେଖିବାକୁ। ତେଣୁ ସେଇ ସ୍ତ୍ରୀ ଲୋକ ଚାହୁଁନାହିଁ ସିନେମା ଦେଖିବାକୁ ଯିବାକୁ। ତେଣୁ ସିଏ ଯେତେବେଳେ ନ ଯାଉଛି ତା ସ୍ୱାମୀ ଯିବନି, ତା ପୁଅ ବି ଯିବନି। ଯଦି ତା ପୁଅ ଚାହିଁଲା ଲୁଚିକିରି, ସେ ଲୁଚିକିରି ଦେଖିବାକୁ ଯିବେ। କିନ୍ତୁ ଏମିତି ଯଦି ଗୋଟେ ସ୍ତ୍ରୀ ଲୋକ ଚାହିଁବ ଦେଖିବାକୁ ଯିବାକୁ, ସିଏ ସମସ୍ତଙ୍କୁ ନେଇକି ଦେଖିବାକୁ ଯିବ, ମାନେ ଇଣ୍ଡଷ୍ଟ୍ରି ଡେଭଲପ୍ ହେବ। ଆଉ ସେଇ ହିରୋ ଯେତେବେଳେ ସିରିଏଲ୍ ମାନେ କରୁଛନ୍ତି, ସେ ସ୍ତ୍ରୀ ଲୋକମାନେ ତ ସେଇମାନଙ୍କୁ ଦେଖିଲେ, ଆଉ ସେମାନେ ଆକ୍ଚୁଆଲି ସଲମାନ ଖାନ୍ ସେ ଫିଲ୍ମରେ ଗୋଟେ ଟୋକା ଭଳିଆ ଦେଖାଯାଉଛି, କିନ୍ତୁ ଯେତେବେଳେ ସିରିଏଲ୍ ଏଇ ଯେଉଁ ବିଗ୍ ବସ୍ ଏଥିରେ କରୁଛି, ଆମ ଘରେ ସ୍ତ୍ରୀ ଲୋକମାନେ କହୁଛନ୍ତି ବୁଢ଼ା ହେଇଗଲାଣି। ସେଇ ୱାର୍ଡ଼ଟା ଆସୁଛି। କାହିଁକି ଆସୁଛି ନା ସେଇ ଯେଉଁ ସିନେମାରେ ଯେଉଁ ଟେକ୍ନିକ୍, ସିନେମାରେ ଯେଉଁ ଇଏ ୟୁଜ୍ ହୁଏ, ସେଇଟା ସିରିଏଲ୍ରେ ହୁଏ ନାହିଁ। ତେଣୁ ସେମାନେ ସିରିଏଲ୍କୁ ଆସିକି ଶସ୍ତା ହେଲେ, ଶସ୍ତା ହେବା ଫଳରେ ସିନେମା ଲାଇନ୍ଟା ପୁରା ଶସ୍ତା ହେଇଗଲା। ଶସ୍ତାରୁ ଆଜି ଆମେ ହୀନସ୍ତା। ତେଣୁ ଏଇଥିପାଇଁ ସିନେମା ଇଣ୍ଡଷ୍ଟ୍ରିର ଏଇଭଳିଆ ପରିସ୍ଥିତି। ଆଉ ଏଥିପାଇଁ ପରିବର୍ତ୍ତନ ହେଲେ କ'ଣ କରିବାକୁ ପଡ଼ିବ? ପରିବର୍ତ୍ତନ ହେବାକୁ ହେଲେ ଦେଖ, ଆମେ ନିଜେ ବଞ୍ଚିବାକୁ ଆମେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆମେ ଯିଏ ବି, ମୁଁ ବି ଆଜି ଷ୍ଟ୍ରଗଲ୍ କରୁଛି, ଯିଏ ବି ଆଜି ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି। ତେଣୁ ସେମିତି ସିନେମା ଇଣ୍ଡଷ୍ଟ୍ରିକୁ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆମେ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚାଇବାକୁ ହେଲେ ସିନେମା ହିରୋମାନେ, ସିନେମା ହିରୋଇନ୍ ମାନେ ସିଏ ସେପାରେଟ୍, ସିଏ ଟିଭିକି ଆସିବେନି, କୌଣସି ମିଡ଼ିଆ, କୌଣସି ନ୍ୟୁଜ୍ ଚ୍ୟାନେଲ୍ ଏଗୁଡ଼ାକୁ ଆସିବେନି ସେମାନେ।
ସେମାନେ ଏଇ ନ୍ୟୁଜ୍ ଚ୍ୟାନେଲ୍ ଆଉ ଟିଭି ମିଡ଼ିଆ ଏଇଗୁଡ଼ାକୁ ଆସିଲାଠୁ ସେମାନେ ଶସ୍ତା ହେଇଯାଉଛନ୍ତି। ଶସ୍ତା ହେବାରୁ ମାନେ ତାଙ୍କ ଭିଡ଼ିଓ ଗୁଡ଼ାକ ଆଉ କି ସିନେମାରେ ତାକୁ ଦେଖିବାକୁ ଇଚ୍ଛା କରୁନାହାନ୍ତି। ତେଣୁ ସେଇଥିପାଇଁ ମୋତେ ଲାଗୁଛି ସିନେମା ଇଣ୍ଡଷ୍ଟ୍ରିର ଅବସ୍ଥା ଏଇଆ। ତାକୁ ସୁଧାରିବାକୁ ଆମେ ଚେଷ୍ଟା କଲେ ଏତିକି କରିପାରିବା ଯେ କି ସିନେମା ଯେଉଁମାନେ କରୁଛନ୍ତି ଆର୍ଟିଷ୍ଟ ସେମାନେ ଆଉ ଟିଭି ମିଡ଼ିଆକୁ ଆସିବେନି। ସେମାନେ ଦୟାକରି ଯଦି ସେଇଟାକୁ ବନ୍ଦ କରିଦେବେ ତାହେଲେ କିଛି ଦିନ କଷ୍ଟ ହେବ, କାହିଁକିନା କିଛି ଦିନ ସେମାନଙ୍କୁ ଉପାସ ରହିବାକୁ ପଡ଼ିବ। କାହିଁକିନା ମୁଁ ପ୍ରଥମରୁ କହିଛି ବଞ୍ଚିବାକୁ ହେଲେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତେଣୁ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାକୁ ଯଦି ଇଚ୍ଛା ଥିବ ସେମାନଙ୍କୁ ବର୍ତ୍ତମାନ ବି ଇଏରେ ରହିବାକୁ ପଡ଼ିବ। କାହିଁକିନା ସେମାନେ ଆସୁଛନ୍ତି କେବଳ ସିରିଏଲ୍ ମିଡ଼ିଆକୁ କେବଳ ପଇସା ପାଇଁ, କେବଳ ପଇସା ପାଇଁ ସେମାନେ ଆସୁଛନ୍ତି। ତ ସେମାନେ ଏଠୁ ଯେତେବେଳେ ପଇସା ଡେଲି ଇନକମ୍ କରୁଛନ୍ତି ତେଣୁ ତାଙ୍କୁ ଭଲ ଲାଗୁଛି, ପଇସା ଇନକମ୍ କରୁଛନ୍ତି, ଆସି କାମ କରୁଛନ୍ତି, ଭଲ ଲାଗୁଛି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଆମ ପାଇଁକି ଗୋଟେ ଇଣ୍ଡଷ୍ଟ୍ରି ତଳିତଳାନ୍ତ ହେଇଯାଉଛି ବୋଲି। ତ ସେମାନେ ନିଜକୁ ଲୁଚେଇବାକୁ ପଡ଼ିବ, ନହେଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ ନାହିଁ, କେବେ ବି ଯିବ ନାହିଁ।